ଜରାସନ୍ଧର ଯୋଡ଼ିଏ ଝିଅ ଥିଲେ, ଜଣଙ୍କ ନାଁ ହେତି, ଜଣଙ୍କ ନାଁ ପ୍ରହେତି। ଏ ଯୋଡ଼ିଏ ଝିଅକୁ କଂସ ବିବାହ କରିଥିଲା, ଫଳରେ କଂସ ହେଉଛି ଜରାସନ୍ଧର ଜ୍ୱାଇଁ। ତେଣୁକରି କଂସ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଜରାସନ୍ଧ 18 ଥର ଧାଡ଼ି ଦେଲା, 18 ଥର। ଏ ଧାଡ଼ି ଦେବା ପରେ ଶେଷ ଥର ପୁଣି ବ୍ରାହ୍ମଣମାନଙ୍କୁ ବସେଇକି ଯଜ୍ଞ କରିକି ଆସିଲା। କୃଷ୍ଣ ଚିନ୍ତା କଲେ ମହାତର ତ ମରିବନି, ସିଏ ପଳେଇଲେ, ଦୌଡ଼ିକି ପଳେଇଲେ। ଯଦି ପଳେଇଲେ ତା ପଛେ ପଛେ ଗୋଡ଼େଇଲା, କିଏ ଗୋଡ଼େଇଲା ନା କାଳଯବନ ଗୋଡ଼େଇଥିଲା, ଇଏ ଜରାସନ୍ଧର ସେନାପତି କାଳଯବନ ଗୋଡ଼େଇଥିଲା, ଛାଡ଼ି ଦେ ସିଏ ଅଲଗା କଥା। ଯାଉ ନା କାହିଁକି ଶେଷରେ ଜରାସନ୍ଧଙ୍କୁ ଭୀମ ମାରିଲା, ଦୀପାଳ କରିକି ଚିରିକି ଅଲଗା ଅଲଗା ଫୋପାଡ଼ିଲା, ନହେଲେ ପୁଣି ଯୋଡ଼ି ହେଇଥାନ୍ତା, ମୋ ଭାଇ କହୁନଥିଲେ ପୁଣି ଯୋଡ଼ି ହେଲା। ତେଣୁ ଅଲଗା ଅଲଗା କରିକି ଫୋପାଡ଼ିଲା, ଫୋପାଡ଼ିବା ପରେ ଆଉ ସେ କାହିଁକି ଯୋଡ଼ି ହେଲାନି। ମୂଳ କଥା ହେଲା ଜରା ନାମକ ରାକ୍ଷସୀ, ତାରି ନାମ ଅନୁସାରେ ଆର୍ ନାମ ହେଇଥିଲା ଜରାସନ୍ଧ, ଜରା ନାମକ ରାକ୍ଷସୀ ଥିଲା ସେ। ଯାହା ହଉ ନା କାହିଁକି ଦି ଫାଳ ଫଳ ହେଲା, ଦି ରାଣୀ ଖାଇଲେ ଫାଳେ ଫାଳେ ଛୁଆ ଜନ୍ମ ଗଲେ। ଇଏ ଦି ଫାଳକୁ ନେଇକି ଫୋପାଡ଼ି ଦିଆଗଲା, ଜରା ନାମକ ରାକ୍ଷସିଆକୁ ଏକାଠି କଲା। ଇଏ ମରିବେ କେମିତି ନା, ଦି ଫାଳେ ହେଇକି ଯଦି ଅଲଗା ଅଲଗା ପଡ଼ିବେ ମରିବେ, ନହେଲେ ମରିବେନି। ଇଏ ଜରାସନ୍ଧ ବୀର ଥିଲା, ଭୀମ ତାକୁ ଶେଷରେ ମାରିଥିଲା। ଇଏ ହେଉଛି ମହାଭାରତର କଥା ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। ସଂସ୍କୃତ ରାମାୟଣ ବାଲ୍ମୀକି ଯେଉଁଟା ମୂଳ ଲେଖା, ଗୋଟା ଶ୍ଳୋକ ମନେ ପଡ଼ୁଛି, ପୁରାରେ ମହର୍ଷି ସର୍ବେ ଦଣ୍ଡକାରଣ୍ୟବାସିନା ଦୃଷ୍ଟ୍ୱା ରାମ ହରି ତତ୍ର ଭକ୍ତମୈଚ୍ୟାନ ସ ବିଗ୍ରହ ତେ ସର୍ବେ ସ୍ତ୍ରୀତ୍ୱଙ୍ଗମାପର୍ଣ୍ଣା ସମଦଭୂତାଶ୍ଚ ଗୋକୁଳେ ହରି ସମ୍ପ୍ରାପ୍ୟ କାମେନ ତତୋ ମୁକ୍ତି ଭବାନ୍ନବଃ। ଅର୍ଥ ତାକୁ ଆ ଏ ଶ୍ଳୋକର ଓଡ଼ିଆ ଅନୁବାଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସ ବିଳାସ କହିବି ପଦୁଟେ ଆଜ୍ଞା କହୁନାହାନ୍ତି। ବିହରୁ ବିହରୁ ଦଣ୍ଡ କାରଣୀ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନି ବିଦେହ କୋଟିଏ କ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି ବନଜ ଶ୍ୟାମ କାହିଁ ଥିଲା ବନଜ ଆଉ ବରିଲା ହାଏ ରାମା କି ତପ କଲା ବନଜ ଶ୍ୟାମ କାହିଁ ଥିଲା। ମାନେ କ'ଣ ହେଇଛି କହିଲ, ଋଷି ମୁନି ମାନେ ରାମଙ୍କ ରୂପ ଦେଖିକି ଏତେ ମୁଗ୍ଧ ହେଇଗଲେ, କହିଲେ ସୀତାଙ୍କୁ ଦେଖିକି ସେମାନେ ଈର୍ଷା କରିବାକୁ ଲାଗିଲେ, କହିଲେ ଇଏ କ'ଣ ତପସ୍ୟା କରିଥିଲା ଏଭଳିଆ ସୁନ୍ଦରିଆ ସ୍ୱାମୀଟେ ପାଇଲା, ଆମେ ଗୋଟେ ନାରୀ ହେଇଯାଆନ୍ତୁ, ଆମେ ଏଭଳିଆ ପୁରୁଷକୁ ସ୍ୱାମୀ ହିସାବରେ ପାଆନ୍ତୁ। ସେଠୁ କ'ଣ କଲେ, ବେଣିଏ ଭାବି ଜଟା ଲମ୍ବାଇ ବେଣିଏ, କହିଲେ ଆମେ ନାରୀ ହବା। ବୁଢ଼ା ବୁଢ଼ା ବୃଦ୍ଧ ବାବାଜୀ ମାନେ ସେମାନେ କହୁଛନ୍ତି ଆମେ ନାରୀ ହବା, ତେଣୁ ଯେଉଁ ଜଟା ଗୁଡ଼ା ଥିଲା ଜଟା ଗୁଡ଼ା ଖୋଲିଦେଲେ, କହିଲେ ଇଏ ହେଲା ଆମ ବେଣୀ। ସେ ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ, ଜଟାଟାକୁ ଖୋଲିଦେଲେ ତା ଦେହରେ ଫୁଲ ସବୁ ଘୁନ୍ତି ଦେଲେ, ମା ମାନେ ସବୁ ବେଣୀରେ ଫୁଲ ଲଗାନ୍ତି। ଆଉ କ'ଣ କଲେ, ନା ବହିବା ତୁମ୍ବି କୁରରେ ରଖି ବକ୍ଷରୁହ ହେଲା ଏ ଭାବେ ସୁଖୀ। ଯେଉଁ ଲାଉ ତୁମ୍ବାରେ ରଖନ୍ତି ପାଣି ବାବାଜୀ ମାନେ, ଏମାନେ ସେ ତୁମ୍ବାକୁ ନିଜ ବକ୍ଷୋଜ କଲେ, କହିଲେ ଇଏ ହେଲା ନାରୀର ବକ୍ଷୋଜ। ନିଜକୁ ନାରୀ ବେଶ କରି ଯାଇକି ରାମଙ୍କ ପାଖରେ ପହଞ୍ଚିଲେ, ରାମ ଦେଖି ମନେ ମନେ ହସିଲେ, କହିଲେ ଦେଖ ମୋତେ ପାଇବାର କି ପ୍ରବଳ ଆଗ୍ରହ ଏମାନଙ୍କର। ଏଇଠି କହିଲେ ଭଗବାନ ରାମ, କହିଲେ ହେ ସନ୍ଥମାନେ, ହେ ସାଧୁମାନେ, ହେ ଋଷିମୁନିମାନେ, ତମେ ମୋତେ ଯେଉଁ ଏ ଜନ୍ମରେ ପାଇବାକୁ ଆଶା ରଖିଛ, ଏ ଜନ୍ମରେ ତମେ ହବନି, କୋଉ ଜନ୍ମରେ ହବ। ଆଉ ଗୋଟେ ପଦ ବୈଦେହୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ ବ୍ରଜେ ରହିବୁ ଆମ୍ଭେ କଂସଡରେ ବୃନ୍ଦାବନରେ ହେବ ରାସ କେଳି ଇଏ ବଲ୍ଲଭୀ ଏକା ଏ ଦେହେ ମୈଥିଳି ବହିବୁ ଗୋପୀନାଥ ନାମକୁ ବହିବୁ ବୋଲେ ଉପେନ୍ଦ୍ର ବୋଧି ଗଲେ। ଅର୍ଥ ଦ୍ୱାପର ଯୁଗରେ ତମେ ମୋ ବଲ୍ଲଭୀ ହବ, ଏ ଜନ୍ମରେ କେବଳ ସୀତା ହେଉଛି ମୋ ବଲ୍ଲଭୀ ଆଉ କେହି ନୁହଁ, ମୁଁ ତମର, ତମେ ହବ ଗୋପୀ, ମୁଁ ହେବି ତମମାନଙ୍କର ନାଥ, ସେଇଠି ହବ ରାସ କେଳି ହବ ବୃନ୍ଦାବନରେ। ଏଇ ଋଷିମୁନିମାନେ ବୃନ୍ଦାବନରେ ଗୋପୀ ହେଇକି ଜନ୍ମ ହେଇଥିଲେ ଏବଂ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ସେଇଠି ସେମାନେ ପାଇଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।